ରଜ ନାଁ ଶୁଣିଲେ ମନେ ପଡ଼େ ଦୋଳି, ପୋଡ଼ପିଠା, ରଜପାନ ଓ ଅନେକ ସୁନ୍ଦର ସ୍ମୃତି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣଙ୍କର ଉତ୍କଳ ପୁତ୍ରୀ ଆପଣମାନଙ୍କୁ ଭଏସ୍ ଅଫ୍ ଉତ୍କଳରେ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଆମ ଉତ୍କଳର ଗଣପର୍ବ ରଜ ପର୍ବ ବିଷୟରେ। କ'ଣ ଆପଣ ଜାଣନ୍ତି କି ରଜ କେବଳ ଆନନ୍ଦର ପର୍ବ ନୁହେଁ, ରଜ ହେଉଛି ଆମର ଜାତୀୟ ପର୍ବ। ଓଡ଼ିଆ ପରମ୍ପରା ଅନୁସାରେ ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ସେଥିପାଇଁ 3 ଦିନ ଧରି ଚାଷ କାମ ବନ୍ଦ ରହେ, ମାଟିକୁ ଖୋଳାଯାଏ ନାହିଁ ଏବଂ ପ୍ରକୃତିକୁ ଦିଆଯାଏ ବିଶ୍ରାମ। ରଜ ଆସିଲେ ଉତ୍କଳର ନାରୀମାନେ ଘର କାମରୁ ମଧ୍ୟ ବିଶ୍ରାମ ନିଅନ୍ତି। ସୁନ୍ଦର ବସ୍ତ୍ର ପରିଧାନ କରି, ଅଳତା ଓ ମେହେନ୍ଦି ଲଗାଇ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ପୁଚି, ଲୁଡୋ, ତାସ ଓ ଅନ୍ୟାନ୍ୟ ଖେଳର ମଜା ନିଅନ୍ତି। ଘରେ ଘରେ ପ୍ରସ୍ତୁତ ହୁଏ ପୋଡ଼ପିଠା ଏବଂ ରଜପାନ। ରଜ ଆମକୁ ଶିଖାଏ ପ୍ରକୃତିକୁ ସମ୍ମାନ କରିବା, ନାରୀତ୍ୱକୁ ସମ୍ମାନ କରିବା ଏବଂ ଜୀବନର ଛୋଟ ଛୋଟ ଖୁସିକୁ ଉପଭୋଗ କରିବା। ସେଥିପାଇଁ ରଜ କେବଳ ଏକ ପର୍ବ ନୁହେଁ, ଏହା ହେଉଛି ପ୍ରକୃତି, ନାରୀତ୍ୱ ଓ ଓଡ଼ିଆ ସଂସ୍କୃତି ପ୍ରତି ସମ୍ମାନର ପର୍ବ। ଆପଣ ସମସ୍ତଙ୍କୁ ଭଏସ୍ ଅଫ୍ ଉତ୍କଳ ତରଫରୁ ରଜ ପର୍ବର ଢେର ସାରା ଶୁଭେଚ୍ଛା। ଚାଲନ୍ତୁ ଆମେ ସମସ୍ତେ ମିଶି ଆମ ଗଣପର୍ବ ରଜକୁ ପାଳନ କରି ଆମ ଓଡ଼ିଆ ପରମ୍ପରାକୁ ଆଗେଇ ନେବା।